ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ମଙ୍ଗଳବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼୍ଲାଇନ୍ସ ପୁଣି ମାଟ୍ରିକ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ନବରଙ୍ଗପୁର ଜିଲ୍ଲାରେ ହିନ୍ଦୀ ଓ ସଂସ୍କୃତ ପେପର୍ ପ୍ରଶ୍ନ ଲିକ୍ ହୋଇଥିବା ଅଭିଯୋଗ ହୋଇଛି ଆସନ୍ତାକାଲି ଧର୍ମଘଟରେ ସାମିଲ ହେବେନି ଘରୋଇ ବସ୍ ରାଜ୍ୟରେ ସମସ୍ତ ରୁଟ୍ରେ ଗଡ଼ିବ ବସ୍ ଚଳିତ ବର୍ଷ ରାଜ୍ୟରେ ହେବ ପଚାଶ ହଜାର କିଲୋମିଟର ରାସ୍ତା ଖର୍ଚ୍ଚ ହେବ ଏଗାରଶହ କୋଟିରୁ ଅଧିକ ଟଙ୍କା ମନ୍ତ୍ରୀ ଜୟନାରାୟଣ ଫାଇଭ୍ ଟିକୁ ଧରି ପାକିସ୍ତାନରେ ପହଞ୍ଚିଗଲେଣି ଓଡ଼ିଶାର ପ୍ରତି ଗାଁକୁ ଯାଇକି ବୁଝିପାରିବେ ଫାଇଭ୍ ଟି କ'ଣ କହିଲେ ଅରୁଣ ସାହୁ ରାଜ୍ୟରେ ଗୋଟିଏ ଜିଲ୍ଲାରେ ଅଛି ମୂଲ୍ୟବାନ ରକ୍ତଚନ୍ଦନ କାଠ ବିଧାନସଭାରେ ସୂଚନା ଦେଲେ ମନ୍ତ୍ରୀ ଆସନ୍ତା ପନ୍ଦର ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ ଷୋହଳ ଓ ସତର ତାରିଖରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ପାକିସ୍ତାନକୁ କଡ଼ା ଜବାବ ଆଇପିୟୁରେ ସାଂସଦ ସସ୍ମିତ କହିଲେ ଭାରତର ଅଂଶକୁ ତୁରନ୍ତ ଛାଡ଼ ରାଜସ୍ଥାନ ପାଇଁ ଅଣ୍ଟା ଭିଡ଼ିଲାଣି ଆପ୍ ସମସ୍ତ ଦୁଇଶହ ଆସନରେ ଦେବେ ପ୍ରାର୍ଥୀ ବଢ଼ିବ ମହଙ୍ଗା ଭତ୍ତା ଆସନ୍ତାକାଲି ମୋଦି କ୍ୟାବିନେଟ୍ ନେବେ ବଡ଼ ନିଷ୍ପତ୍ତି ମୋଦିଙ୍କୁ ହତ୍ୟା କରିବାକୁ ଚାହୁଁଛି କଂଗ୍ରେସ କେନ୍ଦ୍ରମନ୍ତ୍ରୀଙ୍କ ବଡ଼ ଅଭିଯୋଗ ଭାଜପା ରାଷ୍ଟ୍ର କରିବା ହେଉଛି ସରକାରଙ୍କ ଲକ୍ଷ୍ୟ କହିଲେ ମେହବୁବା ମୁକ୍ତି ଜାମ୍ମୁ କାଶ୍ମୀର ଭୋପାଳ ଗ୍ୟାସ୍ ଦୁର୍ଘଟଣା ପୀଡ଼ିତାଙ୍କୁ ମିଳିବନି ଅଧିକ କ୍ଷତିପୂରଣ କେନ୍ଦ୍ରର ଆବେଦନ ଖାରଜ বহু জলদি ই ফার্মাসি উপরে লাগবে প্রতিবন্ধ আউ অনলাইন মিলব না মেডিসিন। গুজরাটে এস থ্রি এন টু ভাইরস্রে মহিল মৃত্যু সেনা করণী সেষ্ঠাত পরলোক তিরিশ লক্ষ কিলোমিটর সাইকেল চলাই গিনিজ রেকর্ড রাজস্থান বারমের নরপিত সিং রাজপুত পুরোহিত ছ বর্ষ মধ্যে কেন্দ্র রাজ্য সরকার মিশিয়ে পেট্রোলিম আদায় কলে ছোটির টিকস রিপোর্ট ଟେରର୍ ଫଣ୍ଡିଂ ଲିଙ୍କରେ ଏନ୍ଆଇଏର ଆକ୍ସନ୍ ଉପତ୍ୟକାରେ ଏନ୍ଆଇଏର ମାରାଥନ୍ ରେଡ୍ ଜାମ୍ମୁ କାଶ୍ମୀର ମ୍ୟାନମାର ସେନା ଏକ ବୌଦ୍ଧ ମଠ ଉପରେ ଆକ୍ରମଣ କରିଛି ଏଥିରେ ଅଠେଇଶ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି ମ୍ୟାମାର ଭୟଙ୍କର ଥିଲା ଷଡ଼ଯନ୍ତ୍ର ସତୀଶ କୌଶକଙ୍କୁ ହତ୍ୟା ପାଇଁ ବିଦେଶରୁ ଡକାଯାଇଥାନ୍ତା ହତ୍ୟାକାରୀ ରିପୋର୍ଟ ଟେଷ୍ଟ ସିରିଜ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିବା ପରେ ଟିମ୍ ଇଣ୍ଡିଆ ଏକଦିବସୀୟ ସିରିଜ୍ ଉପରେ ନଜର ରଖିଛି ମାର୍ଚ୍ଚ ସତର ତାରିଖରୁ ଦୁଇ ଦେଶ ମଧ୍ୟରେ ଦିନିକିଆ ସିରିଜ୍ ଆରମ୍ଭ ହେବ